ଯିଏ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ ଆଣୁଛି, ଲୋକଲୋଚନକୁ ଆଣୁଛି ଦୁର୍ନୀତି, ତା ଉପରେ ଆକ୍ରମଣ କରାଯାଉଛି। ଖାଲି ଦୁର୍ନୀତି ନୁହଁ, ଯିଏ ଡକାୟତ କରିଛି ତାକୁ ଚୋର ଅଭଦ୍ର ମାନେ ରେପ୍ କରିବା ଲୋକ ସମସ୍ତଙ୍କୁ ମର୍ଡ଼ର କରାହେଉଛି। ଆଉ ରେପ୍ ତ ଦୈନନ୍ଦିନ ଅଙ୍ଗ ହୋଇଯାଇଛି। ନବୀନବାବୁ ନିଜେ ସେମିତି ମାନେ ପୁରୁଷ ନୁହଁ, ଖାଲି କେବଳ ଟିକିଏ କଥାବାର୍ତ୍ତା କରନ୍ତି ଭଲ। ତାଙ୍କ ସମୟରେ ଏତେ ରେପ୍ ହେଉଛି କାହିଁକି ମୁଁ ଜାଣିପାରୁନି। ତାଙ୍କ ବାପାଙ୍କ ସମୟରେ ନଥିଲା, ତାଙ୍କ ବାପା କିନ୍ତୁ ମରଦ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ। କିନ୍ତୁ ନବୀନବାବୁ ଏତେ ନରମ ଲୋକ, ଭଦ୍ର ଲୋକ, ତାଙ୍କରି ସମୟରେ କାହିଁ ଲୋକଗୁଡ଼ାକ ଏତେ ରେପ୍ କରୁଛନ୍ତି ମୁଁ ଜାଣିପାରୁନି। ହେ ଜନସାଧାରଣ, ଟିକେ ରେପ୍ରୁ ମୁକ୍ତ ହୁଅ, ଟିକେ ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ଦିଅ, ଓଡ଼ିଶାର ସମ୍ମାନ ଟିକେ ବଢ଼ାଅ।